ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅଭିଶପ୍ତ ପରିବାରର କଥା ଆଗରୁ ଶୁଣିଥିବେ, ହେଲେ କେବେ ଆଖିରେ ଦେଖିନଥିବେ, ଯାହାକି ଭାଇ ଭଉଣୀର କରୁଣ କାହାଣୀର ଚିତ୍ର। ଭଗବାନ ସାଜିଲେ ଦାଉ, ପରିବାରରେ ଖେଳିଗଲା ଦୁଃଖ ଦୁର୍ଦ୍ଦଶାର ଛାୟା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗମ୍ଭାରିଗୁଡ଼ା ଗାଁର ଦେବାନନ୍ଦ ଖର୍ସେଲ ଏବଂ ସରସ୍ୱତୀ ଖର୍ସେଲଙ୍କ ଛୋଟ ଦାଦନ ପରିବାର। ଏହି ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଭଗବାନ ତିନୋଟି ଶିଶୁ ଦେଇଛନ୍ତି ଏହି ପରିବାରକୁ, ହେଲେ ସମସ୍ତେ ଦିବ୍ୟାଙ୍ଗ। ହଠାତ୍ 10 ବର୍ଷ ବୟସରୁ ଅଜଣା ରୋଗୀରେ ପୀଡ଼ିତ ହୋଇ ଦିବ୍ୟାଙ୍ଗ ହୋଇଯାଇଛନ୍ତି ନୀଳାଞ୍ଚଳ, ନୀଳେନ୍ଦ୍ରୀ ଓ ପରମେଶ୍ୱର। ଗୋଟିଏ ପରିବାରରେ 3 ଜଣ ଭାଇ ଭଉଣୀ ଭିନ୍ନକ୍ଷମ। ସାନ ଭଉଣୀ ନୀଳେନ୍ଦ୍ରୀ ଚାଲି ବୁଲି ପାରୁନଥିବା ବେଳେ ଦୁଇ ଭାଇ ବହୁ କଷ୍ଟରେ ପାଦରେ ଅଧିକ ଚାଲିପାରୁନାହାନ୍ତି। ପାଠ ପଢ଼ି ଭଲ ମଣିଷ ହେବାର ଆଖିର ସ୍ୱପ୍ନକୁ ଛଡ଼ାଇ ନେଇଛି ଅଜଣା ରୋଗ। ଇଚ୍ଛା ଥିଲେ ମଧ୍ୟ କିଛି କାମ କରିବାକୁ ଅକ୍ଷମ 3 ଭାଇ ଭଉଣୀ। ହେଲେ ଏମାନଙ୍କ ପାଖରେ ନାହିଁ ଭିନ୍ନକ୍ଷମ ପ୍ରମାଣପତ୍ର, ଯାହାଫଳରେ ସରକାରୀ ସୁବିଧାରୁ ବଞ୍ଚିତ ଏମାନେ। ସ୍ୱାମୀ ଦାଦନ ଖଟନ୍ତି ଏବଂ ସ୍ତ୍ରୀ ସରସ୍ୱତୀ ଘରେ ଘରେ ମୂଲ ଲାଗି ପିଲାଙ୍କୁ ଦାନା ଗଣ୍ଡାଇ ଯୋଗାଉଛନ୍ତି ଦୁହେଁ ସ୍ୱାମୀ ସ୍ତ୍ରୀ। ଏମାନେ ସମ୍ପୂର୍ଣ୍ଣ ଗରିବ ଖଟିକା ହେତୁ ଏମାନେ ପିଲାମାନଙ୍କୁ ଚିକିତ୍ସା କରିବାରେ ଅର୍ଥ ସାଜିଛି ବାଧକ। ପ୍ରାଥମିକ ପର୍ଯ୍ୟାୟରେ ଥିବା ସମସ୍ତ ସମ୍ବଳ ପିଲାଙ୍କୁ ଚିକିତ୍ସା ବାବଦରେ ଖର୍ଚ୍ଚ କରି ସାରିବା ପରେ ଏବେ 3 ଦିବ୍ୟାଙ୍ଗ ପିଲାଙ୍କୁ ଘରେ ରଖି ଭାଗ୍ୟକୁ ଆଦରି ନେଇଛନ୍ତି ଏହି ଗରିବ ପରିବାର। 3 ଦିବ୍ୟାଙ୍ଗ ପୁଅ ଝିଅକୁ ଅନେକବାର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଉପସ୍ଥିତ ରହି ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କଲେ ମଧ୍ୟ କିଛି ଫଳ ମିଳୁନି। ନା ମିଳୁଛି ପ୍ରମାଣପତ୍ର, ନା ମିଳୁଛି ସରକାରୀ ଯୋଜନା। ଏମାନଙ୍କ ପାଇଁ ଘରେ ପଡ଼ି ରହି ଧୂଳିମାଟି ସାଜୁଛି ନୀତିଦିନିଆ ସାଙ୍ଗ। ଏନେଇ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଏହି ପରିବାରକୁ ଭେଟି ସରକାରୀ ସୁବିଧାରେ ଅନ୍ତର୍ଭୁକ୍ତ କରିବେ। ଆଉ ସେମାନେ ଯେନ୍ କୌଣସି ସରକାରୀ ସହାୟତାର ଅନ୍ତର୍ଭୁକ୍ତ ହେବେ ଆମେ ତାଙ୍କୁ ଦେବାର ଲାଗି ବ୍ୟବସ୍ଥା କରିବୁ। ଆମର ପିଲାଠୁ ବି 3 ବିକଲାଙ୍ଗ ହିଛନ୍, ମୁଇଁ କେନ୍ତା କରି କରୁଛେ ଆଜ୍ଞା, ମୋତେ ସେଥି ନେ ମୋତେ ଏଇଟା କର ଅପାତି କରୁଛେ ମୁଇଁ ତମକେ ଆଜ୍ଞା, ସାର୍ଟିଫିକେଟ୍ ଗୋଟେ ବାଧ୍ୟରେ ଆସ ଆଜ୍ଞା, ସରକାର ମୋତେ ଜାନ ହଉ ମୋର ଦୁଃଖ କଷ୍ଟ ଏତି। ସିନାପାଲିରୁ ପ୍ରବୀଣ ସିଂହ ରିପୋର୍ଟ, ଜେଏସ୍ବି ଟିଭି।